ଏଥିରେ ଆପଣଙ୍କର ଏମଏଲଏ ରେଭିନ୍ୟୁ ଡିପାର୍ଟମେଣ୍ଟ ଇଏ ସମସ୍ତେ ଏଥିରେ ଇନଭଲ୍ଭ ହୋଇକି ମିଲି ଭଗତରେ ଚୋରିଟାକୁ ଆହୁରି ବି ପ୍ରୋତ୍ସାହିତ କରାଯାଉଛି, କାହିଁକି ଏଥିରେ ସମସ୍ତେ ତାଙ୍କର ନିଜ ନିଜ ପିସି ପାଉଛନ୍ତି। ତା ଭିତରେ ବି ବହୁତ ଅଛନ୍ତି ଯେଉଁମାନେ ଆ ପୂର୍ବରୁ ବି ଯେମିତି ଆପଣ ଦେଖିବେ ପ୍ରହଲ୍ଲାଦ ଲେଙ୍କା ଯେଉଁଟା ବରାଡ଼ା BSQ ତାଙ୍କ ନାଁରେ ବି ଆପଣଙ୍କର 4 କୋଟି ଓଭରଅଲ୍ 5 କୋଟି ଟଙ୍କା ଫାଇନ୍ ହୋଇଛି। ଆ ପୂର୍ବରୁ ବି ତାଙ୍କ ଉପରେ 15 କୋଟି ଟଙ୍କା ଫାଇନ୍ ହୋଇଥିଲା। ରାହାଡ଼ପୁର ଯେଉଁଟା ଆ ପୂର୍ବରୁ ହୋଇଗଲାଣି 6-7 ମାସର ଘଟଣାଟା, 15 କୋଟି ଟଙ୍କା ଫାଇନ୍ ହୋଇଥିଲା। ତ୍ରିନାଥ ଜେନା ଆ ପୂର୍ବରୁ ଆରୁଆରେ 10 କୋଟି ଟଙ୍କା ଫାଇନ୍ ହୋଇଥିଲା, ସେଇଟା ବର୍ଷେ ଉପରକୁ ହେବାକୁ ଗଲାଣି। ଆ ପୂର୍ବରୁ 6-7 ମାସ ହେବା ଏଇ ପ୍ରହଲ୍ଲାଦ ଲେଙ୍କା ଯେତେବେଳେ ଆମର ରାହାଡ଼ପୁର 15 କୋଟି ଟଙ୍କା ଫାଇନ୍ ହୋଇଥିଲା, ଆ ପୂର୍ବରୁ ବି ଆପଣ ଦେଖିଥିବେ ଲୁଣିବର ଏରିଆରେ 105 କୋଟି ଟଙ୍କା ଫାଇନ୍ ହୋଇଥିଲା। ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ସେ ସମୟରେ ବି ବଡ଼ ଆ ଉପରେ ଗୋଟିଏ ଚଳଚଞ୍ଚଳ ହୋଇଥିଲା, ସମସ୍ତେ ଗୋଟିଏ ପ୍ରଶ୍ନ ପଚରା ହୋଇଥିଲା ଆମର ପ୍ରଶାସନକୁ। ଯଦି ଦେଖିବେ ତ ନୋଟିସ୍ ହେଉଛି, ପେନାଲ୍ଟି ହେଉଛି, କିନ୍ତୁ ପେନାଲ୍ଟିଟା କେତେ ଦୂର କଲେକ୍ସନ୍ ହେଉଛି ୟା ପେନାଲ୍ଟି କେତେ ଦୂର ଆଦାୟ କରାଯାଉଛି ସେଇଟା ହେଉଛି ଗୋଟେ ବିରାଟ ବଡ଼ ପ୍ରଶ୍ନ। ଆ ପୂର୍ବରୁ ବି ଯେଉଁମାନଙ୍କ ନାଁରେ ପେନାଲ୍ଟି ଇମ୍ପୋଜ୍ କରାଯାଇଥିଲା ଆଜି ପର୍ଯ୍ୟନ୍ତ ବି ବର୍ଷେ ଉପରକୁ ହେଲାଣି, ଆଜି ପର୍ଯ୍ୟନ୍ତ ବି ରେଭିନ୍ୟୁ ଡିପାର୍ଟମେଣ୍ଟ ପେନାଲ୍ଟିକୁ ଆଣିପାରିନାହିଁ। ଦେଖନ୍ତୁ ଏଇଟା ଗୋଟେ ନୋଟିସ୍, ଏଇ ଯେଉଁ 9 ଜଣଙ୍କ ନାଁରେ ବି ଦିଆହେଇଛି ଏଇଟା ହେଉଛି ଗୋଟେ ନୋଟିସ୍ ଦିଆଯାଇଛି, ଏଇଟା ପେନାଲ୍ଟି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଦିଆହେଇଛି। ଏ ନୋଟିସ୍ଟାକୁ ଏପର୍ଯ୍ୟନ୍ତ ବି DMF ମାଇନ୍ସ, ଆପଣ ଜାଣିଥିବେ କି ଯେଉଁ DDM ମାଇନ୍ସକୁ ଏପର୍ଯ୍ୟନ୍ତ ବି ହ୍ୟାଣ୍ଡ ଓଭର କରାଯାଇ ନାହିଁ। ଏଇଟା ଗୋଟେ ନୋଟିସ୍ କରାଯାଇଛି, ନୋଟିସ୍ କରିକି ଚୋରକୁ ଆହୁରି ତାଙ୍କୁ ସତର୍କ କରାଯାଉଛି କି ଆପଣଙ୍କ ଉପରେ ଆପଣଙ୍କୁ ଯେତିକି ଏକ୍ସଟ୍ରା ମାଇନିଂ ଆପଣ କରିଛନ୍ତି ଆପଣଙ୍କ ନାଁରେ ଏଇ ନୋଟିସ୍ଟା ହୋଇଛି, ଏତିକି ଗୋଟେ କ୍ୟାଲକୁଲେସନ୍ କରିକି ଏତିକି ଆପଣଙ୍କ ଉପରେ ପେନାଲ୍ଟି ଇମ୍ପୋଜ୍ କରାଯାଇଛି। ଯଦି ଏଇଟା ନୋଟିସ୍ ଖାଲି କରାଯାଇଛି ତ ପ୍ରଶାସନ ତରଫରୁ କାହିଁକି ଏପର୍ଯ୍ୟନ୍ତ ଯଦି ଜାଣୁଛନ୍ତି କି ଏକ୍ସେସ୍ ମାଇନିଂ ହେଉଛି, ଚୋରି ହେଉଛି, ଲୁଟ୍ ହେଉଛି, ଆଉ ପର୍ଯ୍ୟନ୍ତ କାହିଁକି କଥା ଯାଉଛି, କାର୍ଯ୍ୟାନୁଷ୍ଠାନ କାହିଁକି ଆ ପୂର୍ବରୁ ନିଆଯାଉନି। ଆଉ ଯଦି ଦେଖିବେ ଯାଜପୁର ଜିଲ୍ଲାରୁ ହିଁ ଆପଣଙ୍କ ରାଜସ୍ୱ ମନ୍ତ୍ରୀ ସେହି ଜାଗାରୁ, ତ ଆଜି ପର୍ଯ୍ୟନ୍ତ ବି କାହିଁକି ଆ ପୂର୍ବରୁ ହିଁ ଯେତିକ ପରିମାଣରେ ପେନାଲ୍ଟି ଦିଆ ହୋଇଥିଲା ୟା ଚଢ଼ଉ କରାଯାଇଥିଲା, ପେନାଲ୍ଟି ଇମ୍ପୋଜ୍ କରାଯାଇଥିଲା, ଆ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ରାଜସ୍ୱ ମନ୍ତ୍ରୀ କିଛି ବି ତାଙ୍କର ନିଜସ୍ୱ ମନ୍ତବ୍ୟ ଦେଉନାହାନ୍ତି। ଜିଲ୍ଲା କଲେକ୍ଟର, ରେଭିନ୍ୟୁ ଡିପାର୍ଟମେଣ୍ଟ, ତହସିଲଦାର, ଆପଣଙ୍କର ଲୋକାଲ ISC ହୁଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତେ ଚୁପ୍ ଅଛନ୍ତି, ତାଙ୍କ ନାକ ତଳେ ଏସବୁ ଜିନିଷଟା ହେଉଛି। ଆଉ ଯଦି ବି ଦେଖିବେ ଯଦି ନୋଟିସ୍ କରାଯାଇଛି ଆଜି ପର୍ଯ୍ୟନ୍ତ ବି ଯେଉଁମାନଙ୍କ ନାଁରେ ନୋଟିସ୍ କରାଯାଉଛି ତାଙ୍କ EC କାହିଁକି କ୍ୟାନସଲ୍ କରାଯାଉନି, କାହିଁକି ଯଦି କହୁଛନ୍ତି କି ପଲ୍ୟୁସନ୍ ଇମ୍ପାକ୍ଟ ପଡ଼ୁଛି, EC କାହିଁକି ତାଙ୍କର କ୍ୟାନସଲ୍ କରାଯାଉନି, କନ୍ସର୍ନ ଟୁ ଅପରେଟ୍ କାହିଁକି ତାଙ୍କୁ ଦିଆଯାଉଛି, ତ ଏହିପରି ଭାବରେ ଏସବୁ ଜିନିଷ ଯେଉଁ କରାଯାଉଛି ଏଇଟାକୁ ଖାଲି ତାଙ୍କୁ ସେଫ୍ ରଖିବା ପାଇଁ, ଯେଉଁମାନେ ମାଇନିଂ ମାଫିଆ ତାଙ୍କୁ ସେଫ୍ ରଖିବା ପାଇଁ, ସେଫ୍ ରଖିକି କାମକୁ କେମିତି ଆଗକୁ ସେମାନେ ବଢ଼େଇବେ ଏସବୁ ଜିନିଷ ତାଙ୍କର ଗୋଟିଏ ପ୍ରହସନ ରେଭିନ୍ୟୁ ଡିପାର୍ଟମେଣ୍ଟର କି ତାଙ୍କୁ ସତର୍କ କରାଯାଉଛି କି ତାଙ୍କ ପକ୍ଷଟାକୁ ସିଏ ନେଇକି କୋର୍ଟକୁ ଚ୍ୟାଲେଞ୍ଜ କରିକି ସେମାନେ ଦେଖନ୍ତୁ ଯେଉଁ 105 କୋଟି ଟଙ୍କା ଆପଣଙ୍କର ରଞ୍ଜନ ଜେନା, ସରୋଜ ସାହୁ, ଚନ୍ଦ୍ରମଣି ପରିଡ଼ା, ସାବିତ୍ରୀ ପରିଡ଼ା, ତ୍ରିନାଥ ଜେନା, ପ୍ରହଲ୍ଲାଦ ଲେଙ୍କା, ତ୍ରିନାଥ ଜେନା 10 କୋଟି, ଆରୁଆ ବ୍ଲାକ୍ଷ୍ଟୋନ୍ କ୍ୱାରି, ଆପଣଙ୍କର ପ୍ରହଲ୍ଲାଦ ଲେଙ୍କା ଆପଣଙ୍କର ରାହାଡ଼ପୁର BSQ ବ୍ଲାକ୍ଷ୍ଟୋନ୍ କ୍ୱାରି, ତ ତା ଉପରେ ବି ତା ସହିତ 105 କୋଟି ଟଙ୍କା ଆସିକି ଆପଣଙ୍କର ବର୍ଷେ ପାଖାପାଖି ଛୁଇଁଲାଣି, ଏପର୍ଯ୍ୟନ୍ତ ବି ଆଦାୟ କରାଯାଉନାହିଁ। କୋର୍ଟରେ ସେ ତାଙ୍କ ପକ୍ଷ ରଖୁଛନ୍ତି, କୋର୍ଟ ଗୋଟେ ନୋଟିସ୍ କରୁଛି ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ତା ପକ୍ଷ ରଖିକି କଲେକ୍ଟରକୁ ନୋଟିସ୍ କରୁଛି, ତ ଏହିସବୁ ଜିନିଷ ଉପରେ ଯେଉଁ ଜିନିଷଟା କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଯଦି ଲସ୍ ହେଉଛି ତ ଆ ଉପରେ ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିହାତି ନେବା କଥା। କିନ୍ତୁ ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ ଫେର୍ ଥରେ ସେମାନେ ଯଦି ମାନି ନିଅନ୍ତୁ, ଜଣେ ପ୍ରହଲ୍ଲାଦ ଲେଙ୍କା ଯଦି ଚୋରି କରିଛନ୍ତି ତାଙ୍କ ଉପରେ ଯଦି 15 କୋଟି ଟଙ୍କାର ଫାଇନ୍ ଅଛି, ଫେର୍ ତାଙ୍କୁ ତାଙ୍କ ପରିବାର ନାଁରେ କିମ୍ବା ତାଙ୍କର ବନ୍ଧୁବାନ୍ଧବ ନାଁରେ କେମିତି ତାଙ୍କୁ ଲିଜ୍ ମିଳିଯାଉଛି ଆଉ ଗୋଟେ ବ୍ଲାକ୍ଷ୍ଟୋନ୍ କରି ନେବା ପାଇଁ, ତ ଏହିସବୁ ଜିନିଷ ଏଇଟା ଚୋରିକୁ ଗୋଟିଏ ପ୍ରୋତ୍ସାହିତ କରାଯାଉଛି
आउ एमाने समस्ते एठी आपणकर एथिरे राजस्व विभागर मंत्री जाजपुर जिलारू अछंती एठिकार एमएलए सी भी आज पर्यंत भावंतु एते पेनल्टी हेलाणी तथापि सी आज पर्यंत तांकर निजर मंतव्य किछि दोउनाती नाही सीए आ उपरे किछि कार्यानुष्ठान आगुकु नबापै या तांको तरफरु किछि सी एथेरे आसुनाती आगुकु या तांकर किछि भी पक्षटा सी जमा रखुनाती तो एटा कोटना कोटी एथेरे गोटे संदेह घेरारे माने आसुचंती कि एथेरे कोटना कोटी राजस्व विभाग एथेरे आपणकर एमएलए रेवेन्यू डिपार्टमेंट ये समस्ते एथेरे इनवॉल्व हे कि मिली भगत रे चोरीटा को आउरी भी प्रोत्साहित करा जाउची काहे कि एथेरे समस्ते तांकर निजो निजो पीसी पाउचंती